तो एटी गोलू पे टिफिन बनाऊँगी तो टिफिन में ब्रेड आमलेट बनईबी तो आमलेट ये अंडा ये गोल की रखी आ पीस उपर दिहब से सिजुआन चटनी तार लगे आन बस तेल पक अंडा को ब्रेड चुके बाकी सब करदे गुनु बाबू रेडी गाड़ी आस बुलू गुड मॉर्निंग हाय बाय Thank you.
ନାନୁର ଏଠି ହୋମୱାର୍କ ଚାଲିଛି। ଏଠି ଦେଇଛନ୍ତି ବାନାନାକୁ କଲର୍ କରିବାକୁ, ତ ବାନାନା କଲର୍ ସେଇଟା ଜାଣିଛୁ ଟି। ଆଉ ଏଠି ମୋବାଇଲ ବି ଲାଗିଛି, କହୁଛି ଭାଇ କେମିତି ମୋବାଇଲ ଦେଖି ଦେଖି ପାଠ କରୁଛି, ମୁଁ ସେମିତି ମୋବାଇଲ ଦେଖି ଦେଖି ପାଠ କରିବି। ସେ କଲର୍ ଦେଇଥିଲୁ, ସେପଟେ ହେଇଯାଇଛି, ଇଆଡ଼ ନେଲୁ ବସିକି ପାଠ କିନ୍ତୁ କରନ୍ତି, ଶୋଇକି ପାଠ କରନ୍ତି। ଜାଣିଛୁ ତ ପୁଣି ଶୋଇକି କାଇଁ କରୁଛୁ। ହଁ ଏପଟେ ହେଇଗଲା କମ୍ପ୍ଲିଟ, ସେପଟେ ମେଲା ଆଉ ହେଇଗଲା ବା କମ୍ପ୍ଲିଟ, ହେଇଗଲା ବା ଫୋର ବାନାନା ହେଇଗଲା। ଆଉ ଦେଖି ସେପଟେ ଦେଖିବା, ବନ୍ଦ କରନି ଛାଡ଼, ଏପଟେ ପୁଣି ଅଛି ଫାଇଭ। ଏଇଟା କ'ଣ କହିଲୁ, ଖୋଲୁନୁ ଧନମା ହାତରେ ଖୋଲୁନି। ହଁ ଏଠାରୁ ଫାଇଭ କେ ସବୁ ଚିହ୍ନେଇଲୁ, ଏପଟେ ଫାଇଭ କେ ପଢ଼ୁନ ହଉ ଧନ। କଣ କଲର ଆଉ ବା ଅଛି କଲର କରିବାକୁ, ଏମିତି ଗୋଟେ ପାଲା କରୁଛି, ବୁହେ ମଞ୍ଜା ଲାଗୁଛି ୟା ସାଙ୍ଗରେ ପାଠ କରିବାକୁ। ଗୋଟେ ପେଜ ହୋମୱାର୍କ ଦେଉଛନ୍ତି କି ନାହିଁ, ଗୋଟେ ପେଜକୁ ଗୋଟେ ଘଣ୍ଟା ୟା ସାଙ୍ଗେ ଗାଜୁ ଗାଜୁ ହେଲେ ଇଏ ଯାଇକି ପାଠ କରୁଛି। ସ୍କୁଲରେ କେମିତି ଲେଖୁଛି କିଏ ଜାଣି, ନା ନା କରିଦିଏ ହଉ ମାମା ଝିଅ ପୁଣି ରୁଟି କରିବ, କଲର ହଜିବ ବାଡ଼ି ମାମା ରୁଟି କରିବ, ମୁଁ ରୁଟି କରିଲେ ତୁ କରିବୁ ମନ ପନ ତୋ ଦ୍ୱାରା କରିବ, ତୁ ଟିକେ ଯେତେ ତୁ ତ ତା ଦ୍ୱାରା କରିବୁନି, ତାହେଲେ ମାମା କରିଦେବ ଟି। ଆଉ ଏଇଟା ଡାଇରୀଟା ଏଥର ଲେଖନ୍ତିନି କିଛି, ଲେଖନ୍ତି ଆସିବେ।